ଶଙ୍ଖ ଭବନରେ ସ୍ୱାଧୀନତା ଦିବସ ପାଳନ। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ଆୟୋଜିତ ଉତ୍ସବରେ ପତାକା ଉତ୍ତୋଳନ କରିଥିଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ବହୁ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ଓ କର୍ମୀ ଉପସ୍ଥିତ ରହି ଏହି ଦିବସକୁ ପାଳନ କରିଥିଲେ। ପତାକା ଉତ୍ତୋଳନ ପରେ ସମସ୍ତେ ଜନଗଣ ମନ ଗାନ କରିଥିଲେ। ପ୍ରଥମେ ଦଳର ନେତା ଓ କର୍ମୀ ବୀରପୁତ୍ରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ସେହିପରି ବନ୍ଦେ ମାତରଂ ଗାନ ବି ପରିବେଷଣ କରାଯାଇଥିଲା। ଏହି ଅବସରରେ ଦେଶର ଏବଂ ରାଜ୍ୟର ବୀରପୁତ୍ରମାନଙ୍କ ସ୍ୱାଧୀନତା ସଂଗ୍ରାମରେ ଅବଦାନକୁ ସ୍ମରଣ କରାଯିବା ସହ ସେମାନଙ୍କ ବଳିଦାନକୁ ମନେ ପକାଇଥିଲେ ବିଜୁ ଜନତା ଦଳର ନେତା ଓ କର୍ମୀ। ସେପଟେ ରାଜ୍ୟ ସରକାରଙ୍କ ସମାଲୋଚନା କରିଛନ୍ତି ବିଜେଡି ନେତା। ବିଜେପି ସରକାର ଯେଉଁ ତ୍ରୁଟି କରିଛି ତାକୁ ସୁଧାରନ୍ତୁ। ପୂର୍ବରୁ ଯେପରି ଓଡ଼ିଶା ସବୁଠାରେ ପ୍ରଶଂସିତ ହେଉଥିଲା, ବିକାଶ ଦ୍ୱାରା ଚାଲୁଥିଲା, ତାକୁ ସରକାର ବଜାୟ ରଖନ୍ତୁ ବୋଲି କହିଛନ୍ତି ବିଜେଡି ନେତା।